देखु ढेंकानाल जिला कंकड़ाहाट ब्लक ये हूँ गड़पलाशुणी पंचायत बड़साई। तो ये माँ मैंने जो आज रास्ता अवरोध करो कौन समस्या को लेकिन जहाँकि जलर समस्या को लेकिन दीर्घ दिन हो गला तो माँ मैंने जलर समस्या को नहीं सम्मुखीन होती प्रत्येक दिन और जलर समस्यार समाधान कौन प्रशासन अधिकारी एपर्तंत भी करें ना तो निहाती भाव में माँ मैंने जो आज रास्ता अवरोध करते तो विभिन्न प्रकार समस्या को लेकिन से रास्ता अवरोध करते प्रथम है जल समस्या से जल समस्या माँ मैंने जो अवरोध कर रास्ता तो नहीं कि कौन प्रतिक्रिया रोचे तो चलतु सीधा सड़क माँ का पाखु आम प्रतिक्रिया ना କେତେ ଦିନ ହେଇଗଲାଣି ଆପଣ ଏମିତି ପାଣି ସମସ୍ୟାରେ ପଡ଼ିଛନ୍ତି? ମୁଁ ଅମିତା ବିଶ୍ୱାଳ, ଘର କୋଉଠି? ଘର ଗଡ଼ପଳାଶୁଣୀ ବଡ଼ସାହି। କଣ ଅସୁବିଧା ହେଇଛି ଆପଣ? ଆମ ଗାଁରେ ପାଣି ନାହିଁ, ଟ୍ୟୁବୱେଲ ନାହିଁ, ନଳକୂଅ ନାହିଁ, କୌଣସି ପାଣି ସୁବିଧା ସରକାର କ'ଣ ପାଇପାରୁନାହୁଁ। ଗାଧେଇବା ପାଇଁ ପାଣି ନାହିଁ ପୋଖରୀରେ। ଆମେ ଯେତେବେଳେ ଯାଇ ସର ପଞ୍ଚାୟତରେ କମ୍ପ୍ଲେନ୍ କଲୁ, ମୋ ପଞ୍ଚାୟତରେ ଆମେ କମ୍ପ୍ଲେନ୍ କଲୁ, ସେ କହିଲେ ଯେ ଆମର ସେ ସ୍କିମ୍ ପାଣି ଆମେ କଲୁ ପାଣି ବଡ଼ସାହିରେ ପାଣି ନାହିଁ, ପାଣି ସୁବିଧା କରାଯାଉ। ସେ କହିଲେ ପାଣିଟା ଆମେ କଲୁ ପାଣି ଟ୍ୟାଙ୍କରକୁ ଦିଏ ସୁବିଧା କରାଯାଉ। ସିଏ ଯେହେତୁ କହିଲେ ସେ ସ୍କିମ୍ ଆମର ଉଠିଯାଇଛି, ସ୍କିମ୍ ଆମର ସେ ସ୍କିମ୍ ନାହିଁ, ଆମେ ଟ୍ୟାଙ୍କର ଆମେ କେଉଁଠୁ ବିଲ୍ କରିକି ଆପଣଙ୍କୁ ପାଣି ଦେବୁ। ସେ ସରପଞ୍ଚ ସେଇ ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ଆମର ସ୍କିମ୍ ନାହିଁ, ସ୍କିମ୍ ଉଠିଗଲା, ପାଣି ଟ୍ୟାଙ୍କର ସ୍କିମ୍ ଉଠିଯାଇଛି। ଆମେ 400 ଲୋକ ଏଠି ବସିକି ଯେଉଁ ବାସ କରିକି ରହୁଛୁ, ତା'ର ତଦନ୍ତ ସରକାର ତଦନ୍ତ ନ କରିବେ, ତୁରନ୍ତ ତଦନ୍ତ ନ କଲେ ଆମେ ଅନ୍ୟ ଷ୍ଟେପ୍ ନେବୁ। ଆଉ ନିହାତି ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ମାଆମାନଙ୍କ ଠାରୁ ଯେ ଏଠି ଯେଉଁ ପ୍ରଶାସନ ଅଧିକାରୀ ଅଛନ୍ତି, ବ୍ଲକ ପ୍ରଶାସନ ଅଧିକାରୀ, ତ ତାଙ୍କୁ ବାରମ୍ବାର ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ତାଙ୍କ ଅଭିଯୋଗକୁ ଅଣଦେଖା କରିଛନ୍ତି। ତ ସ୍ଥାନୀୟ ସରପଞ୍ଚକୁ ବି ବାରମ୍ବାର କହିଲା ପରେ ବି ସ୍ଥାନୀୟ ସରପଞ୍ଚ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ନିହାତି ଭାବରେ ଯଦି ଲୋକଙ୍କର ଏମିତି ସମସ୍ୟା ଆଗକୁ ଉପଜେ ତ ନିହାତି ଭାବରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତ ଯଦି ପ୍ରଶାସନ ଅଧିକାରୀ ଏହା ପ୍ରତି ଗୁରୁତ୍ୱ ଦେଇ ମାଆମାନଙ୍କୁ ଜଳର ସମସ୍ୟା ଦୂର କରନ୍ତି ତ ନିହାତି ଭାବରେ ଲୋକମାନେ ଉପକୃତ ହୋଇପାରନ୍ତି। କଙ୍କଡ଼ାହାଟରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।